हेलो पसंद है हेलो वाला माइक डाउन करना क्या मैं वीडियो कॉल वाला हाथ डालो जो गेम खेल वाला हाथ डालो जो कौन डाक ना को प्रो ही वाला ना को पामे एते नुडा ना को ओडा कस्टम बगेला तुम एकुटिया दिन अपील दे मते कहयो प्रो ही वाला तमे तो आमे नुबुडा भाबुचो ना कि खाली वीडियो कॉल वाला डाकियो खेलला बेलକୁ ତମେ ଗାଁ ମାଷ୍ଟର ପିଲା ଖେଳିବ ବାଳ ହସ ହସୁଛନ୍ତି ଆଉ ଗୋଟେ କ୍ଲାସ ପାର୍ଟ ରାଙ୍କେଡ ପକା ଖେଳିଆ ନା ଆମ ସହିତ ଖେଳିବନି ଆଉ ଚିହ୍ନିନ ଖାଲି ଦେଖା ହଉଛୁ ସିନା କାଳିଆ ଏକାଟିଆ ପେଲି ଦଉ 4 ଜଣଙ୍କୁ ହେଲା କ୍ଲାସ ପାର୍ଟ ରାଙ୍କେଡ ଖେଳ ଖେଳିଆ ଆଉ ବସନ୍ତ ଦେଇ ଷ୍ଟାର୍ଟ କର ଆଉ ରେଡି ଟା ଦେଇ ରହିଥା ରେଡି ଟା ବାଳ ଦେଇ ବାଳ କଷ୍ଟ ଜୟ ଜଗନ୍ନାଥ କିରେ ପୁଅ ବାବୁଲୁ କିରେ ପୁଅ ବର୍ଦ ପେନେଟ ଛୁଆ ଗୁଡା କହିକି ମାରି ତମେ ବୋଧେ କର ଆରେ ଭାଇ ତମେ କୋଉଡିଆ କି ହଁ ଭାଇ ଓଡିଆ ଓଡିଆ ତମେ କୋଉଠି କି ଭାଇ ଆରେ ଭାଇ ଏ ବାବୁଲୁ ରେ କିରେ ପାରିବା କିରେ ପୁଅ हेलो तो किए ମୋ ଭଏସ ରୁ ଜାଣି ପାରନ ମୁଁ କିଏ कालिया बुआटा कोड़ा आइजी ओडिया पिला କାଳିଆ କହିବୁନି ରେ ପୁଅ ହେଲା ତୁ ଗୋଟେ ମନେ ରଖିଥା କାଳିଆ କେବେ କହିବୁନି ମୁଁ କଳା ତମକୁ ମୁଁ ପୂଜା କରୁଛି ଜାଣିଛୁ ନା ନାଇଁ मारी की देखा କାଳିଆ କଣ କହୁଛୁ मारी की ତୋ देखा ନାଁ କଣ କହିଲୁ ତୋ ନାଁ କାଣ୍ଡୁ କି हां भाई मैं कांडू ଆଉ କାଣ୍ଡୁ ତୋ ବାପା ନା କଣ ନଟିଆ नहीं नहीं फटो फटिया ଏ ବାଳ କିରେ ପୁଅ ମାରି ପକଉଛୁ ପୁଅ କଣ ନେ ୱାଟେ ବୋଲେ तो काम न करे बफा ओडिया पिला बफा माडो खाली अरे बहुत बढिया ହେଲା कालिया बुआ मरुचो आसने एडे କିରେ ପୁଅ ବାବୁ ଯାର ପଡେ ଲ ମାରେ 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 ପୁଅ ମାରେ ପଳେଲା ଧୋ ତା ପିଚାକୁ ଧୋ ତା ପିଚାକୁ ଧୋ ଟିକେ ଆଗ ତା ପରଦା ସକ ତସଲା ନା ଦିଆ ମୁଣ୍ଡକୁ ମାରେ ତା ପିଚାକୁ ମାରେ ଆଗ खेल दो जो नुबुडा ତା ପିଚାକୁ ମାରେ ବଢିଆ ହେଲା କେତେ ସୁନ୍ଦର ଲାଗିଲା ଗ୍ରାଣ୍ଡ ମାଷ୍ଟର ବି ଯିବା ଭାରି ମତେ ଲାଗୁଛି अरे ये भय रे एलिमिनेट ହେଇଗଲା କଣ କିयो ଦେଖ ଭୟ ରେ ଏଲିମିନେଟ ହେଇଗଲା ଭାଇ କିରେ ପୁଅ ତୁ ଜାଗ୍ରତ କରିକି ସେ କିଏ ଆମ यूट्यूबर କିଏ ସେ ଯୋଉ ଅରିଜିନାଲ ନା ଡୁପ୍ଲିକେଟ ମୋ ए कालिया बुआ तो वॉइस टा कोठी सुनला भलिया लागुजी तू के कहना ଆରେ ତ ଚିହ୍ନି ପାରୁନୁ କିରେ ପୁଅ କେତେ ଥର ୟୁଟ୍ୟୁବ ଚ୍ୟାନେଲରେ ମାନେ କେତେ ଥର ମୁଁ କରିଛି ଭିଡିଓ ତୁ ଜାଣିପାରୁନୁ ମୋ ଭଏସ ତୁ ଜାଣିପାରୁନୁ ତୁ ଜାଣିପାରୁଛୁ କି ନାଇଁ ଖାଲି କହିଲୁ ମତେ ଆଗ ତୁ ବାଳ ତୁ ଖାଲି ଖେଳୁଛୁ ବୋଲି ଖେଳୁଛୁ ପୁଅ ହେଲା ତୋର ଲାଟିନ ଭିତରେ ବସିଲା ବେଳକୁ ତୋ ନାଁଟା କୋଉଠି ଏ ଯୋଉ ତୋ ଭଏସ ଟା ଟିକେ ଜଣା ପଡୁଥିଲା ଲାଟିନ ବସିଲା ବେଳକୁ ତୋ କଥାଟା ମନେ ପଡୁଥିଲା ତୋ ଭଏସ ଟା କୋଉଠି ତୁ କିଏ କହନା ତ ଲାଟିନି ଭିତରେ ମନେ ପଡିଲା ମୋ ନାଁଟା ବୟସ ଟା ତତେ କୋଉଠି ମନେ ପଡିଲାନି ଲାଟିନି ଭିତରେ ମନେ ପଡିଲା ଠିକ ତୁ ତା କାଳିଆ ବୁଆ ତୁ କାଳିଆ ବୁଆଟା ତୋ କଥାଟା ହିଁ ଲାଟିନ ଭିତରେ ହିଁ ମନେ ପଡେ କଣ କରିବି କହନା ତୁ ତ କାଳିଆ ମୋର ତୁ ଭାରି ବୁଢାଟା ନାଇଁ ଯେ बोला बिना भाई तम पछरे मोर पछरे Double kill. ବାବୁଲୁ ତମେ ମରିଗଲ ବାବୁଲୁ अरे तमर को गांडी फटाई देले क्यों गांडी क्या फटेले पिचा तो मोर फटे देले मैं मतलब जा पिचा ठीक करा मेडिकल जा पड़ियो गाइस मोर पूरे गेम प्ले पूरा बहुत खराब अच्छी गेम प्ले ऊपर ध्यान दबनी है पूरा ये भॉइस टा शुणिकी पूरा मुझे शॉक हो गली कहीं मोर गेम प्ले ऊपर भी फोकस रही पूरा डिटो पूरा पिल्लू भाई भाया पूरा भॉइस टा तो मु पूरा कन्फ्यूज हो गली ये पिल्लू भाई की किए आ तमें मैंने कमेंट करी कह ये पिल्लू भाई कि आउ किए हाँ तो अलग आईडी आई ये पिल्लू भाई कि आउ किए कमेंट करी जनाओ ठीक अच्छे चलो गेम प्लेटा देख एंटरटेनमेंट वीडियो टिके देख मत तो पूरा डिटो लगिगला ये पिल्लू भाई भाया मत टे शक हो भॉइस एपट सेपट रोचे तुम कमेंट करी कह ठीक अच्छे अरे पेड़ू नाड़ा ठीक बुझलु पेड़ू ओडी पेड़ू पेड़ू नाड़ा टिके मन रखि तारे पुआ हला अरे भाई मु तमरो बहुत बड़ फैन माइंड करियोनी किछि मु तळाडू तमरो बहुत बड़ फैन जाओ पुराडू क्या रे पुआ अरे मु जार फैन है ना तळाडू ही गळी गळी की फैन हुए
ତ ବଢିଆ କଥାରେ ପକଉଛୁ। ଆରେ ଭାଇ ମୁଁ ତମ ପାଖରେ ଆଜି ଖେଳିଯିବି ନୁହଁ ହ୍ୟାଲୋ ଏକାଳି ହୁଆ କହ। ଆରେ ତୁ ପାଖରେ ଆଜି ଖେଳିକିରି ଗର୍ଭବତୀ ଫିଲ୍ ଅନୁଭବ କରୁଛି। ବଢିଆ ହେଲା ରେ ପୁଅ ବଢିଆ ହେଲା ମୁଁ ଜାଣିନଥିଲି କି ତୁଇ ମୋର ଏଡେ ବଡ ଫ୍ୟାନ ବୋଲି ତଥାପି ବି ମୁଁ ବି ବହୁତ ଗପି ଦେଲେ ରେ ପୁଅ। ଓ ଭାଇ ମୁଁ ପୁରା କନଫ୍ୟୁଜରେ ପଡ଼ିଗଲାଣି ଗାଇସ୍। ମୁଁ ପୁରା ଫୁଲ୍ ଟୁ ଫୁଲ୍ ପୁରା କନଫ୍ୟୁଜରେ ପଡ଼ିଗଲାଣି। ତ ତମେ ମାନେ କନଫ୍ୟୁଜରେ ପଡ଼ିଛ କି ନାହିଁ ପୁରା କମେଣ୍ଟ କରିକି ଟିକେ ଜଣାଅ। ତ ମୋତେ ଲାଗୁଛି ପିଲୁ ଭାଇ ଭଳିଆ, କାହିଁକି ନା ତାଙ୍କ ଓରିଜିନାଲ ଆଇଡି ଯୋଉଟା ଥିଲା ତାଙ୍କର ସେଲ୍ ସିଏ କରିଦେଇଥିଲେ। ହଁ ମୋତେ ଲାଗୁଛି ଇଏ ପିଲୁ ଭାଇ ଆସିକି ଇଏ ଭାଣ୍ଡାମି କରୁଛନ୍ତି ରାଣ୍ଡମଲି ମିଳିଗଲେ ମୋତେ। ତ ଗାଇସ୍ ତମମାନଙ୍କୁ ଯଦି କନଫ୍ୟୁଜ ହେଉଛି ଟିକେ କମେଣ୍ଟ କରିକି ଜଣାଅ। ଆଉ ଯଦି ରିଏଲ ପିଲୁ ଭାଇ ହାସଟ୍ୟାଗ ପିଲୁ ଭାଇ କରିକି ପୁରା ସ୍କାମ୍ କରିଦିଅ କମେଣ୍ଟ ବକ୍ସରେ, ଠିକ୍ ଅଛି। ତ ମୋତେ ପୁରା ପିଲୁ ଭାଇ ଭଳିଆ ଲାଗୁଛି। ତମକୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି। ଚାଲ ହ୍ୟାଲୋ ପିଲୁ ଭାଇ ହ୍ୟାଲୋ। ଘରେ ପୁଅ କହ। ଆରେ ଭାଇ ମୁଁ ତମ ସାଙ୍ଗରେ ଆଜି ଖେଳିକି ଗର୍ଭବତୀ ଅନୁଭବ କରୁଛି। ନା ମ ସଦାସତି କରିବେ। ମାର ଆଉ ଗୋଟେ କି ଦିଟା ରହିଲା ମାର। ଜାଗ୍ରତ ଗେମିଙ୍ଗ ଭାଇ ହ୍ୟାଲୋ। ଏ ବାଳ ପୁରା ହେଡସଟ ମାଇଲେ ବାଳ କି ପ୍ରୋ ପ୍ଲେୟାର ବାଳ କି ମୋଟ ବାଳ ରଖିଛି ବାଳ ଖାଲି ମ୍ୟାଚ୍ ଚୁଦୁଛି ବାଳ। ଆରେ ପିଲୁ ଭାଇ ହ୍ୟାଲୋ। କହରେ ପୁଅ କହ କଣ କହୁଛୁ ତୁ କୁହ ପୁଅ। ମୁଁ ତମକୁ କେବେଠୁ ଖୋଜିବି ବୋଲି ହଉଥିଲି କିନ୍ତୁ ପାଉନଥିଲି। ଆଜି ତ ପାଇଲୁ ଆଉ ଚଳିବ ଏଇନେ ରିକ୍ୱେଷ୍ଟ ନେଇଗଲେ ହେଲା ତ କାମ ଆଉ। ମୁଁ ତମକୁ ବହୁତ ଖୋଜୁଥିଲି ଆଜି ତମ ପାଖରେ ପାଇକି ଆଜି ମୁଁ ଗର୍ଭବତ ଅନୁଭବ କରୁଛି। ଟିକିରେ ପୁଅ ବୁଲୁ ଏଇ ଗାଣ୍ଡୁରାମକୁ ଚିହ୍ନିଛୁ କିରେ ପୁଅ? ଆରେ ମୁଁ ହିଁ ପତି ମୋର ଏଡେ ବଡ ଫ୍ୟାନ ର ପତୁ ବହୁତ ବଡ କାମ ଆଜି କଲୁ ବବୁଡୁ ବୁଝିଲୁ କି ମତେ ତୁ ଡାକିଲୁ ଖେଳିବା ପାଇଁ ବହୁତ ବଡ କାମ କଲୁ। ଆରେ ପିଲୁ ଭାଇ ମତେ ଟିକେ ଗ୍ରାଣ୍ଡ ମାଷ୍ଟର ନେଇଯାଅ ନା ପ୍ଲିଜ। ନେଇଦେବି ରେ ପୁଅ ଚିନ୍ତା କରନି ନେଇଦେବି। ତୁ ମୋର ସ୍କ୍ୱାଡ ସହିତ ଖେଳିବୁ ତତେ ନେଇଦେବି ଗ୍ରାଣ୍ଡ ମାଷ୍ଟର ହେଲା। ଆପଣ ମତେ ବାଡଉଛନ୍ତି ଗୋଟେ ସୁନା କିଲୋ ଅଛି। ଦେଇଦେବି ଗ୍ରାଣ୍ଡ ମାଷ୍ଟର ତୁ କାଲିକି ଆସିବୁ କାଲି ତୁମେ ଗ୍ରାଣ୍ଡ ମାଷ୍ଟର ନେଇଯିବୁ ହେଲା। ଗୋଟେ ଦିନରେ ବନେଇଦେବି ସମସ୍ତେ କଳା ପିନ୍ଧିଲେ କାଲି ତୁମ ଟୁଟାକୁ କଳା। ତୁ ମାରେ। ଆରେ ପିଲୁ ଭାଇ ମୁଁ ତମ ସାଙ୍ଗରେ ଗ୍ରାଣ୍ଡ ମାଷ୍ଟର ଯିବାକୁ ଚାହୁଁଛି। ନେଇଦେବି କାଲି। ବଢିଆ ମାଛ ଖେଳ କଲ ଆଉ। ଆରେ ଭାଇ ତମେ ସତରେ ପିଲୁ ଭାଇ କି ହ୍ୟାଲୋ। ଆରେ ଭାଇ ହଁ କୁହ। ପିଲୁ ଭାଇ କି? ଆରେ ମୁଁ ସତରେ ପୁଅ ପେଲୁରାମେ ଓଡି ପେଲୁରାମେ ତୁ ଜାଣିପାରୁନୁ କି? ଆରେ ପୁଅ ଗାଣ୍ଡୁ ହଁ ଭାଇ କୁହ। ଜାଗ୍ରତ ଗେମିଙ୍ଗ ଏବେ ଯୋଉ ଭିଡିଓ କରୁଥିଲେ କି ଯୋଉ କ୍ଲାସ ସ୍କ୍ୱାଡ ରାଙ୍କଡ ଯୋଉ ଖେଳୁଥିଲେ ଏଟା ଭିଡିଓ କରୁଥିଲେ କି? ଭାଇ ଏଟା ଭିଡିଓ ଚାଲିଥିଲା କୁହ। ପବ୍ଲିକ କହିବ ମୁଇଁ ଓଡି ପେଲୁରାମ କି ଡୁପ୍ଲିକେଟ ପେଲୁରାମେ କି ଅରିଜିନାଲ ପେଲୁରାମେ ପବ୍ଲିକ କହିବ ବୁଝିଲୁ କି? ଆରେ ଭାଇ ତମକୁ ଯାହା କହିଛି ଟିକେ ମାଇଣ୍ଡ କରିବନି ସରି। ମୁଁ ଜାଣିନଥିଲି ତମେ ପିଲୁ ଭାଇ ବୋଲି। କିଛି ନାହିଁ ତୁମର କିଛି ନାହିଁ ରେ ପୁଅ କିଛି ନାହିଁ ତୁମର ଏତେ ବଡ ଫ୍ୟାନ ଏଟା କିଛି ନାହିଁ। ପିଲୁ ଭାଇ ହଁ କୁହ କହ। ସାଙ୍ଗରେ ଆଜି ଠିଆ ହେଇକି ଗର୍ଭବତୀ ଅନୁଭୂତ କରୁଛି। ବାଳ।